ସବୁ ଓଡ଼ିଆଙ୍କର ଭାରି ପ୍ରିୟ ବାସ୍ନା ଏମିତି ପଖାଳ ଭାତ ହଉ କିମ୍ବା ଗରମ ଭାତ ସବୁଥିରେ ମଜା ଆସିଯିବ। ସବୁଠୁ ସୁଆଦିଆ ପୋଟଳ ଛେଚା। ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପ୍ସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ପୋଟଳ ଛେଚା ବନେଇବା ପାଇଁ ଏଇଠି ମୁଁ ପାଞ୍ଚଟି ପୋଟଳ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶି କରି ପୋଟଳ ନେଇପାରିବେ। ଛୁରୀର ଓଲଟା ପଟରେ ପୋଟଳର ଉପର ଚୋପାକୁ ହାଲକା ଭାବରେ ଛଡ଼ାଇ ନେବେ। ପୋଟଳର ଚୋପା ଟିକେ ଟାଣ ଥାଏ। ପୋଟଳ ଛେଚା ଖାଇବା ସମୟରେ ପାଟିରେ ଭଲ ଲାଗିବ ନାହିଁ। ବେଶୀ ଚୋପାକୁ ଛଡ଼ାଇବେ ନାହିଁ, ଯେମିତି ମୁଁ ଦେଖାଉଛି ସେମିତି ହାଲକା ଭାବରେ ଛଡ଼ାଇ ନେବେ। ଚୋପା ଛଡ଼ାଇ ସାରିବା ପରେ ପୋଟଳକୁ ଟିକେ ଧୋଇ ଆଣିବେ। ଧୋଇ ସାରିବା ପରେ ଗୋଟେ ସଫା କପଡ଼ାରେ ଆମେ ହାଲକା ଭାବରେ ପୋଛି ନେବା। ପୋଟଳକୁ ଟିକେ ପୋଛି ନେଲେ ତା ଉପରେ ଆମେ ଯେତେବେଳେ ତେଲ ଲଗାଇବା ତେଲ ଭଲ ଭାବରେ ଲାଗିଯିବ। ତାପରେ ପୋଟଳକୁ ଦୁଇ ସାଇଡ଼ରେ ହାଲକା ଭାବରେ କାଟି ନେବା। ମଝିରେ ଏମିତି ହାଲକା ଦାଗ ଦେଇଦେବେ। ମଝିରେ ଏମିତି ଦାଗ ଦେଲେ ପୋଟଳ ପୋଡ଼ିବା ସମୟରେ ନିଆଁରେ ଫାଟି ନଥାଏ। ସବୁ ପୋଟଳକୁ ଦାଗ ଦେଇସାରିବା ପରେ ଆମେ ଅଳ୍ପ ସୋରିଷ ତେଲ ନେବା। ସୋରିଷ ତେଲ ପୋଟଳ ଉପରେ ହାଲକା ଭାବରେ ଲଗାଇ ନେବା। ପୋଟଳ ଉପରେ ସୋରିଷ ତେଲ ଦେଇ ପୋଟଳକୁ ପୋଡ଼ିଲେ ପୋଟଳ ଭଲ ଭାବରେ ପୋଡ଼ି ଯାଇଥାଏ। ବହୁତ ବଢ଼ିଆ ବାସ୍ନା ବି ଆସେ। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଉପରେ ଏମିତି ଗୋଟେ ଜାଲି ଦେଇ ତା ଉପରେ ପୋଟଳକୁ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଚାରିପଟରୁ ଅଲଟ ପାଲଟ କରି ପୋଟଳ ସିଝିବା ପର୍ଯ୍ୟନ୍ତ ଆମେ ପୋଡ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ପୋଟଳ ସିଝିବା ପର୍ଯ୍ୟନ୍ତ ପୋଡ଼ି ନେବେ। ଫର୍କରେ ପ୍ରେସ୍ କରିବେ। ଯଦି ପୋଟଳ ସିଝି ଯାଇଥିବ ତାହେଲେ ବାହାରକୁ ବାହାର କରି ଆଣିବେ। ଗ୍ୟାସ୍ର ଫ୍ଲେମ୍ ହାଇ କରିବେ ନାହିଁ। ପୋଟଳର ଉପର ଚୋପା ବହୁତ ଜଲ୍ଦି ପଡ଼ିଯିବ, ପୋଟଳ ଭିତରେ ସିଝି ନଥିବ। ଏବେ ପୋଟଳ ପୋଡ଼ି ରେଡି ହେଇଗଲା, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ସେଇ ଗ୍ୟାସ୍ ଉପରେ ଏଠି ମୁଁ ଛଅଟି ବିରି ବଡ଼ି ନେଇଛି। ବଡ଼ିକୁ ପୋଡ଼ି ପୋଟଳ ଛେଚାରେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖି କିଛି ସମୟ ପର୍ଯ୍ୟନ୍ତ ଆପଣମାନେ ବଡ଼ିକୁ ଅଲଟ ପାଲଟ କରିବେ। ବଡ଼ି ଏମିତି ପଡ଼ିଗଲେ ବାହାରକୁ ବାହାର କରି ଆଣିବେ। ଜମା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇ କରିବେ ନାହିଁ। ବଡ଼ି ପୋଡ଼ା ରେଡି ହେଇଗଲା, ଏବେ ବାହାରକୁ ଆମେ କାଢ଼ି ଆଣିବା। ପୋଟଳ ଥଣ୍ଡା ହେଲା ପରେ ଆମେ ଗୋଟେ ଗିନାରେ ପାଣି ନେବା। ପାଣି ହାତ ହେଇ ପୋଟଳର ଉପର ଚୋପାକୁ ହାଲକା ଭାବରେ ଛଡ଼ାଇ ନେବା। ଯେଉଁ ଚୋପା ପଡ଼ିଯାଇଥିବ ସେଇ ଚୋପାକୁ ଆପଣମାନେ ହାଲକା ଭାବରେ ଛଡ଼ାଇ ନେବେ। ପୋଡ଼ା ଚୋପା ରହିଲେ ବି କିଛି ଅସୁବିଧା ନାହିଁ। ଏବେ ପୋଟଳ ରେଡି ହେଇଗଲା, ଏବେ ଚାଲନ୍ତୁ ଆମେ ପୋଟଳକୁ ଛେଚିବା। ପୋଟଳକୁ ଛେଚିବା ପାଇଁ ଏଇଠି ମୁଁ ଗୋଟେ ପଥରର ହେମଦସ୍ତା ନେଇଛି, ଆପଣ ଚାହିଁଲେ ଶିଳରେ ବି ଛେଚିପାରିବେ। ଗୋଟେ ବଡ଼ ସାଇଜ୍ର ପିଆଜ, ପାଞ୍ଚ ଛଅଟି ରସୁଣ, ଗୋଟେ କଞ୍ଚାଲଙ୍କା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ କଞ୍ଚାଲଙ୍କା ଦେବେ। ଅଳ୍ପ ପିଆଜ ସାଇଡ଼୍ରେ ରଖି ବାକି ପିଆଜ ରସୁଣ କଞ୍ଚାଲଙ୍କାକୁ ପ୍ରଥମେ ମୁଁ ଦରଛେଚା କରିନେବି। ପିଆଜ ରସୁଣକୁ ପ୍ରଥମେ ଦରଛେଚା କରି ତାପରେ ପୋଟଳକୁ ଛେଚିଲେ ଖାଇବା ସମୟରେ ପିଆଜ ରସୁଣର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ମୁଁ ଗୋଟେ ଗୋଟେ ପୋଟଳ ଦେଇ ଛେଚି ନେବି। ଯେହେତୁ ମୋର ଏଇ ପଥରର ଛେଚା ଟିକେ ଛୋଟ ସାଇଜ୍ରେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପୋଟଳ ଦେଇ ଛେଚି ନେବି। ପୋଟଳ ଛେଚିବା ସମୟରେ ଅଳ୍ପ ଧନିଆ ପତ୍ର ଯଦି ଆପଣମାନଙ୍କ ପାଖରେ ଥିବ, ଧନିଆ ପତ୍ର ଦେଇ ଛେଚି ନେବେ। ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ ଛେଚା ମୋର ଫୁଲ୍ ହେଇଗଲାଣି। ଅଳ୍ପ ପୋଟଳକୁ ମୁଁ ବାହାରକୁ ବାହାର କରି ଆଣିଲି। ତାପରେ ବାକି ରଖିଥିବା ପୋଟଳକୁ ଦେବି। ପୋଟଳକୁ ଛେଚି ସାରିବା ପରେ ପୋଡ଼ି ରଖିଥିବା ବଡ଼ିକୁ ଦେବି। ବଡ଼ିକୁ ଆପଣମାନେ ଶେଷରେ ଦେବେ। ବଡ଼ିକୁ ପ୍ରଥମରୁ ଯଦି ଛେଚିଦେବେ ତାହେଲେ ବଡ଼ି ପୁରା ଚୁନା ହେଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ସବୁ ଛେଚି ସାରିବା ପରେ ବଡ଼ିକୁ ଦେଇ ଛେଚି ନେବେ। ଏବେ ଆମର ପୋଟଳ ଛେଚା ରେଡି ହେଇଗଲା। ଏବେ ଚାଲନ୍ତୁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆପଣମାନେ ଦେଖିକି ଦେବେ, କାରଣ ବଡ଼ିରେ ବି ଅଳ୍ପ ଲୁଣ ଥାଏ। ଏବେ ଆମେ ସାଇଡ଼୍ରେ ରଖିଥିବା ପିଆଜକୁ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଟେଷ୍ଟ ପାଇଁ ଅଧା ଚାମଚରୁ ଟିକେ କମ୍ କଞ୍ଚା ସୋରିଷ ତେଲ ଦେଇଦେବା। କଞ୍ଚା ସୋରିଷ ତେଲ ଏଇ ପୋଟଳ ଛେଚାର ଟେଷ୍ଟ ବାସ୍ନାକୁ ବହୁତ ବଢ଼େଇଦେବ। ଅଳ୍ପ କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ସୁଆଦିଆ ପୋଟଳ ଛେଚା ପୁରା ରେଡି ହୋଇଗଲା। ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।